ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଚାଷୀ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଦୋଳନ ଓ ପ୍ରତିବାଦ କରିବା ପାଇଁ ଚାଷୀଙ୍କର ରହିଛି ଅଧିକାର, କିନ୍ତୁ କେହି ରାସ୍ତା ଅବରୋଧ କରିପାରିବେ ନାହିଁ। ଚୂଡାନ୍ତ ରାୟ ଘୋଷଣା ନ ହେବା ପର୍ଯ୍ୟନ୍ତ ନୂତନ କୃଷି ଆଇନ କାର୍ଯ୍ୟକାରୀ ନ କରିବା ପାଇଁ ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ବୋବଡେଙ୍କ ପରାମର୍ଶ। ପଶ୍ଚିମବଙ୍ଗରେ ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍କୁ ଟେକା ମାଡ଼ ଘଟଣା। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 3 ଆଇପିଏସ୍ ଅଫିସର ରାଜୀବ ମିଶ୍ର, ପ୍ରବୀଣ ତ୍ରିପାଠୀ ଓ ଭୋଳାନାଥ ପାଣ୍ଡେ କେନ୍ଦ୍ର ସରକାରଙ୍କ ଅଧୀନରେ ଅବସ୍ଥାପିତ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ଆଉ ଏକ ଉଲ୍ଲେଖନୀୟ ସଫଳତା। ଶ୍ରୀହରିକୋଟାରୁ PSLV-C50 ଦ୍ୱାରା ଯୋଗାଯୋଗ ଉପଗ୍ରହ CMSO-1 ଉତ୍ପ୍ରେରଣ କଲା ଇସ୍ରୋ। ଭାରତ ବାଂଲାଦେଶ ମଧ୍ୟରେ ଚିଲାହାଟି ହଳଦବାଡ଼ି ରେଳ ଲାଇନ ଉଦ୍ଘାଟନ କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଦୁଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବଙ୍ଗବନ୍ଧୁ ବାପୁ ଡିଜିଟାଲ ପ୍ରଦର୍ଶନୀର ଶୁଭାରମ୍ଭ। ସ୍ମାରକୀ ଡାକ ଟିକେଟ ଉନ୍ମୋଚିତ, ଭର୍ଚୁଆଲ ଶିଖର ବୈଠକ। କୃଷକ ଆନ୍ଦୋଳନ ଅବ୍ୟାହତ, ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ବିଧାନସଭାରେ ପ୍ରସ୍ତାବ ପାରିତ। ଭଜନ ଓ ଗୀତରେ ମସଗୁଲ ଆନ୍ଦୋଳନରତ ଚାଷୀ, ଦାବି ହାସଲ କରି ଫେରିବୁ ବୋଲି ଦୃଢ଼ୋକ୍ତି। ଭାରତ ପାକିସ୍ତାନ ଅଟାରୀ ସୀମାରେ ଏନକାଉଣ୍ଟର, BSF ଦ୍ୱାରା 2 ଅନୁପ୍ରବେଶକାରୀ ଆତଙ୍କବାଦୀ ନିହତ। ସଂକ୍ଷେପରେ ରାଜ୍ୟ ଖବର। ବନ ବିଭାଗର ବରିଷ୍ଠ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଜଣେ IFS ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ସୁପାରିଶ। ଭାବି ଜ୍ୱାଇଁ ରିମାଣ୍ଡରେ, ଭାବି ଶ୍ୱଶୁର ଜେଲରେ। ଅଭୟକାନ୍ତଙ୍କ ପୁଅ ଆକାଶକୁ 4 ରିମାଣ୍ଡରେ ନେଲା କମିଶନରେଟ ପୋଲିସ। ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କର ସରିଲା 2 ରିମାଣ୍ଡ। ଝାରପଡ଼ା ଜେଲକୁ ଗଲେ ବିଧାୟକ ପ୍ରଦୀପ। ବାପ ପୁଅଙ୍କର ଠାବ ହୋଇଛି 20 ଟଙ୍କାର ବେଆଇନ ସମ୍ପତ୍ତି। ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, କରୋନା ଯୋଦ୍ଧା, ପୌରସଂସ୍ଥା, ପାନୀୟ ଜଳ ଯୋଗାଣ କର୍ମଚାରୀ ଏବଂ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଦିଆଯିବ କରୋନା ଟିକା, ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ପରି ହତ୍ୟା ମାମଲାର ତଦନ୍ତ କରୁଥିବା SIT ମୁଖ୍ୟ ଅରୁଣ ବୋଥ୍ରାଙ୍କ ବିରୋଧରେ ଯଦୁପୁର ଗ୍ରାମର ଯୁବକ ସରୋଜ ସେଠୀଙ୍କ ଗୁରୁତର ଅଭିଯୋଗ। ଦୋଷ ମୁଣ୍ଡାଇବାକୁ ଯାଚିଥିଲେ 5 ଲକ୍ଷ ଟଙ୍କା। CBI ତଦନ୍ତ ଦାବିରେ BJP ପକ୍ଷରୁ 19 ଆରମ୍ଭ ହେବ ପଦଯାତ୍ରା। ମାଲକାନଗିରି ମାଟିଲି ଥାନା ଅଞ୍ଚଳରେ ମାତିଲେ ମାଓବାଦୀ, ଟାଙ୍ଗିଆରେ ହାଣି ଠିକାଦାରଙ୍କୁ ନୃଶଂସ ହତ୍ୟା। ପୋଡ଼ିଦେଲେ ବୋଲେରୋ ସମେତ 3 ଗାଡ଼ି ଓ ପ୍ରୋକ୍ଲିନ୍ ମେସିନ। ଗାଁରେ ଆତଙ୍କ, ରାସ୍ତା କାମକୁ ବିରୋଧ। ଚୌଦ୍ୱାରର ଶାଳଗାଁ ଅଞ୍ଚଳରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଲେ 30 ବଣୁଆ ହାତୀ ପଲ। ହାତୀ ଭୟରେ ପଡ଼ିଯାଉଛି ତାଟି କବାଟ। ପ୍ରତିବର୍ଷ December 16 20 ପର୍ଯ୍ୟନ୍ତ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରର ସମର କଳା, ଲୋକନୃତ୍ୟ ଓ ସଙ୍ଗୀତର ବର୍ଣ୍ଣାଢ଼୍ୟ ସମାରୋହ ଶ୍ରୀକ୍ଷେତ୍ର ମହୋତ୍ସବ। କିନ୍ତୁ କୋଭିଡ ମହାମାରୀ ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଏହି ମହୋତ୍ସବ ଅନୁଷ୍ଠିତ ହେବ ନାହିଁ। ଶ୍ରୀକ୍ଷେତ୍ର ମହୋତ୍ସବ କମିଟି ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୁଧବାର ଦିନ ସ୍ଥାନୀୟ ସୁନ୍ଦରାଜାଗା ପରିସରରେ ଶ୍ରୀକ୍ଷେତ୍ର ମହୋତ୍ସବ କମିଟିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ପୃଷ୍ଠପୋଷକ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଶ୍ରୀକ୍ଷେତ୍ର ମହୋତ୍ସବର ଆୟବ୍ୟୟ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ପ୍ରତିବର୍ଷ ରାଜ୍ୟ ସରକାର କମିଟିକୁ ଉତ୍ସବ ଆୟୋଜନ ପାଇଁ ଅନୁଦାନ ଦେଇଥାନ୍ତି। 2017 ସରକାର 3,50,000 ଟଙ୍କା, 2018 2 ଲକ୍ଷ ଟଙ୍କା ଓ 2019 3,50,000 ଟଙ୍କା ଏଭଳି 9 ଲକ୍ଷ ଟଙ୍କାର ଅନୁଦାନ ମିଳିଥିବା ବୈଠକରେ ସୂଚନା ଦିଆଯାଇଥିଲା। ଆଖଡ଼ାମାନଙ୍କୁ 3 ଅର୍ଥ ଦିଆଯାଇ ସାରିଛି, ତେଣୁ ସେହି ଅର୍ଥରେ ଆଖଡ଼ାମାନେ 2021 ମହୋତ୍ସବର ଆୟୋଜନ କରିବେ। ଏ ବୈଠକରେ ମହୋତ୍ସବ କମିଟିର ଉପସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ପ୍ରଫୁଲ୍ଲ ସାମନ୍ତରାୟ, ଯୁଗ୍ମ ସମ୍ପାଦକ ଚକ୍ରଧର ମହାପାତ୍ର, କୁଣ୍ଢାଇମେଡ଼ସାହି ଆଖଡ଼ାର ସଭାପତି ନାରାୟଣ ମହାପାତ୍ର ଓ ସମ୍ପାଦକ ଜଗନ୍ନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 2021 ମସିହାରେ ଶ୍ରୀକ୍ଷେତ୍ର ମହୋତ୍ସବ ପୁଣି ଅନୁଷ୍ଠିତ ହେବ। ଆଜିର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯିବ। ଏବର୍ଷ 2020 କରୋନା ମହାମାରୀ ସକାଶେ ଶ୍ରୀକ୍ଷେତ୍ର ମହୋତ୍ସବକୁ ବାତିଲ କରାହେଲା।
ଏବଂ ଆଗାମୀ ବର୍ଷ ଏହା ସୁଚାରୁ ରୂପେ କିଭଳି ହେବ ତା'ର ନକ୍ସା ପ୍ରସ୍ତୁତ କରାଗଲା ଏବଂ ଆଗାମୀ ବର୍ଷ ଆମେ ପ୍ରଶାସନକୁ ଅନୁରୋଧ କରିବୁ ସର୍ଦ୍ଦାବାଲିରେ ଆମେ ଯେଉଁ କରୁଛୁ ସେଠି ନକରି ଜଗନ୍ନାଥଙ୍କ ମନ୍ଦିର ପାଖରେ ଯେହେତୁ ବିସ୍ତୃତ ଜାଗା ବର୍ତ୍ତମାନ ହୋଇଗଲାଣି ତାକୁ ଆଖି ଆଗରେ ରଖି ଯଦି ଆମକୁ କୌଣସି ଦକ୍ଷିଣ ଦ୍ୱାର କିମ୍ବା ଉତ୍ତର ଦ୍ୱାର କିମ୍ବା ସିଂହଦ୍ୱାର ଯେକୌଣସି ସ୍ଥାନରେ କରିବାକୁ ଯଦି ପରମିଶନ ଦିଆଯିବ ତାହେଲେ ଉତ୍ସବଟି ଅତି ସୁନ୍ଦର ଉତ୍ତମ ହେବ ଏବଂ ଲୋକ ଏହାକୁ ଉପଭୋଗ କରିପାରିବେ। କୋଭିଡ୍-19 ସକାଶେ ବର୍ତ୍ତମାନ ଏଥର ଶ୍ରୀକ୍ଷେତ୍ର ମହୋତ୍ସବ ଆମର ବନ୍ଦ କରାଗଲା। 2019 ବର୍ତ୍ତମାନ ହିସାବପତ୍ର ଆୟବ୍ୟୟ ସବୁ ବିବରଣୀ କରାଗଲା। ସବୁଠୁ ଦୁଃଖର ବିଷୟ ଏଇ ଜାଗା ଆଖଡ଼ର ପରମ୍ପରା ଆଜି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ବଞ୍ଚିକି ରହିଛି ବି ବଞ୍ଚିକି ରହିବ। ତାଙ୍କର ନେତୃତ୍ୱରେ ଏଇ ପରମ୍ପରା ବଞ୍ଚିକି ରହୁ। ସିଏ ବି ସରକାରଙ୍କ ପାଖରେ ଟିକିଏ ଦାବି କରନ୍ତୁ ଆହୁରି ଟିକିଏ ପରମ୍ପରା ବୋଲି ଏଇ ଯେଉଁ ମଲ୍ଲଯୁଦ୍ଧ ବିଷୟରେ ଆମର ଯେଉଁ ଅଛି ସେଇଟାକୁ ଟିକିଏ ଆଉ ଟିକିଏ ଦୂରଦୃଷ୍ଟି ନଜର କରନ୍ତୁ। ନଜର କଲେ ଆହୁରି ନିଶ୍ଚୟ ପୁରୀ ସହର ଜାଗା ଆଖଡ଼ା ଆହୁରି ବଞ୍ଚିକି ରହିବ। ଆମର ଏଇ ବିଶ୍ୱାସ ଅଛି ମହେଶ୍ୱର ବାବୁଙ୍କ ଉପରେ। କିନ୍ତୁ ମହେଶ୍ୱର ମହାନ୍ତି ନିଶ୍ଚୟ ଏଇ ଶ୍ରୀକ୍ଷେତ୍ର ମହୋତ୍ସବ ଯେଉଁ ଟାଇପ୍ରେ ବଞ୍ଚିକି ରହିଛି ସେଇ ଟାଇପ୍ର ଆମର ଯାନିଯାତ୍ରା କଥାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ନେଇକି କଳାକାରଙ୍କର ଶ୍ରୀକ୍ଷେତ୍ର କଳାକାରଙ୍କର ଯେମିତି ବଞ୍ଚିକି ଅଛି ସେଇ ଟାଇପ୍ର ଏଇ ମଲ୍ଲଯୋଦ୍ଧା ଯେଉଁ ପରମ୍ପରା ଅଛି ରେସ୍ଲିଂ ସେଇଟା କେମିତି ଆଉ ଟିକିଏ ଦୂରଦୃଷ୍ଟି ସରକାରଙ୍କ ପକ୍ଷରୁ ଦାବି କରିକି କିଛି ଆଉ ଟିକିଏ ଉତ୍ସାହିତ କରିକି ଏଇ ପରମ୍ପରାକୁ ବଞ୍ଚେଇକି ରଖନ୍ତୁ। ଯୌତୁକ ପାଇଁ ଶ୍ୱଶୁର ଘର ଲୋକମାନେ ତାଙ୍କ ଝିଅକୁ ତଣ୍ଟି ଚିପି ମାରିଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ପୁରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି କନ୍ୟା ପିତା। 3 ଲକ୍ଷ ଟଙ୍କା ଅଧିକ ଯୌତୁକ ଦାବି ପୂରଣ କରିନପାରିବାରୁ ତାଙ୍କ କନ୍ୟା ହତ୍ୟାର ଶିକାର ହୋଇଛି ବୋଲି ଅଭିଯୋଗ କରିଛନ୍ତି ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ସୁନ୍ଦର ଗ୍ରାମର ବିଜୟ କୁମାର ସ୍ୱାଇଁ। ଟାଉନ ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରାଯାଇଛି ଯେ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ଦିନ ତାଙ୍କ ଝିଅ ମୋନାଲିସା ସ୍ୱାଇଁ ପୁରୀ ଚୁଡ଼ଙ୍ଗସାଇ ମାତା ଗୋସାଇ ଲେନ୍ ସ୍ଥିତ ଜଳନ୍ଧର ନାୟକଙ୍କ ପୁଅ ବଦ୍ରିନାରାୟଣ ନାୟକଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ଶ୍ୱଶୁର ଘର ଲୋକଙ୍କ ଦାବି ଅନୁଯାୟୀ ବିବାହ ବେଳେ ନଗଦ 2 ଲକ୍ଷ ଟଙ୍କା, 20 ଭରି ଓଜନର ସୁନା ଅଳଙ୍କାର, 500 ଗ୍ରାମର ରୂପା ଅଳଙ୍କାର, ଷ୍ଟିଲ୍ ଆଲମିରା, ସୋଫାସେଟ୍, ଏଲ୍ଇଡି ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଇଥିଲା। ମାତ୍ର ପରେ ଆଉ 3 ଲକ୍ଷ ଟଙ୍କା ଏବଂ ଏସି ଓ ଫ୍ରିଜ୍ ପାଇଁ ଦାବି କରି ଶ୍ୱଶୁର ଘର ଲୋକମାନେ ମୋନାଲି ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ପ୍ରତ୍ୟହ ଶାଶୁ ଶ୍ୱଶୁର, ଜ୍ୱାଇଁ ଓ 2 ବଡ଼ ଦେଢ଼ଶୁର ମୋନାଲିକୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ତେଣୁ ବାଧ୍ୟ ହୋଇ ବାପା ନିଜର ମୋଟର ସାଇକେଲ ବିକ୍ରି କରି ଫ୍ରିଜ୍ ଓ ଏସି ଦେଇଥିଲେ। ଏହା ସତ୍ତ୍ୱେ 3 ଲକ୍ଷ ଟଙ୍କା ପାଇଁ ଝିଅ ଉପରେ ଅତ୍ୟାଚାର କରାଯାଉଥିଲା। ଅବଶେଷରେ 13 ତାରିଖ ଦିନ ସେ ତାଙ୍କ ଝିଅର ମୃତ୍ୟୁ ଖବର ପାଇଥିଲେ। ଜ୍ୱାଇଁଙ୍କ ମାମୁଁ ଘରୁ ଏହି ଖବର ପାଇ ପୁରୀ ଯାଇ ସେ ଦେଖିବାକୁ ପାଇଥିଲେ ଯେ ଘର ବାରଣ୍ଡାର ଏକ ବିମ୍ରୁ ମୋନାଲିର ମୃତଦେହ ଝୁଲୁଛି, କିନ୍ତୁ ତାର ଗୋଡ ତଳେ ଲାଗିଥିଲା। ଝିଅକୁ ହତ୍ୟା କରାଯାଇ ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଏଭଳି ଟାଙ୍ଗି ଦିଆଯାଇଛି ବୋଲି କନ୍ୟା ପିତା ଶ୍ରୀ ସ୍ୱାଇଁ ଏତଲାରେ ଅଭିଯୋଗ କରିଛନ୍ତି। ଏହି ଏତଲା ଭିତରେ ଟାଉନ ଥାନା ପୋଲିସ ପକ୍ଷରୁ ଆଇପିସିର 498 ଖ 302 304 ଖ 34 ଓ ସଂଶୋଧିତ ଯୌତୁକ ନିରୋଧ ଆଇନର 4 ଦଫାରେ ଏକ ମାମଲା ରୁଜୁ କରାଯାଇ ମୋନାଲିର ସ୍ୱାମୀ ବଦ୍ରିନାରାୟଣଙ୍କୁ ଗିରଫ କରାଯାଇଛି। ତେବେ ପରିବାରର ଅନ୍ୟ ସଦସ୍ୟମାନେ ଫେରାର ଥିବା ଜଣାଯାଇଛି। ମୋ ପରିଚୟ ଆଜ୍ଞା, ମୁଁ ସେ ଝିଅର ବଡ଼ ଝିଅର ଶ୍ୱଶୁର। ମୁଁ କହିଲି ଥରେ ତାକୁ, ମୁଁ କହିଲି ଝିଅକୁ ଜଗିକି ଟିକେ ନେବି ଜୀବନ ଚଳ କରିବାକୁ, ସେ କହିଲେ କରୋନା ଲାଗିଛି ଯିବନି, ନଗଲା ଭଲ କଥା। ମୁଁ ତା ଭିତରୁ ଜାଣିଲି ଯେ ଏ ଝିଅକୁ କିଛି ଟର୍ଚର ହଉଛି। ମୁଁ ଜଣେ ତା ମାଆକୁ ବାପୁକୁ କହିଲି, ମୋ ବୋହୁକୁ କହିଲି, ମୋ ବୋହୁ କହିଲା ବାପା ତେବେ ସେତେବେଳେ ମୁଣ୍ଡ ଖେଳା ହେଲି, ତା ଭିତରେ ତା ମାମୁଁର ବଡ଼ ସବୁ ଖେଳ କରୁଛନ୍ତି। ତେଣୁ ଏଇ ଯୋଉ ଜଳନ୍ଧର ନାୟକ ସେ ବି ଚାକିରି କରିଛି, ଏ ଚାକିରି କେମିତି ସସ୍ପେଣ୍ଡ ହବ, ଆଉ ମୋ ସମୁଦ୍ରକି ତା ଭାଇକି ନ୍ୟାୟ ମିଳିବ, ଆଉ ଏ ସବୁ ନାରୀଙ୍କି ଏଇ ନିର୍ଯାତନାରୁ ରକ୍ଷା କରିବାକୁ ସେ ଆମେ ଯୋଉଠିକି ପଡିବ, ଆମେ ସେଠି ପଛରେ ଭୋକ ଉପାସରେ ମରିଯିବୁ, ଆମେ ରାଜ୍ୟ ରାସ୍ତାକୁ ଗଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752255382 255383 2553384। ପୁରୀ ଜିଲ୍ଲା ଅନ୍ତର୍ଗତ ସାରଙ୍ଗଯୋଡ଼ି ପଞ୍ଚାୟତର ପାହାଡ଼ଚୂଳ ଗ୍ରାମର ବାମନ ଦାସ ଶ୍ରୀମନ୍ଦିର ସ୍ଥିତ ନୀଳାଚୂଳ ଉପବନ ପାଇଁ ବିଭିନ୍ନ କିସମର 320 ବୃକ୍ଷ ଦାନ କରିଛନ୍ତି। ଟଗର, ତରାଟ, ମିନି ତରାଟ, ଚାଉଳିଆ ଗଛ, ଡାଳିମ୍ବ ଗଛ, ବାକ୍ସ ଗଛ, ମଲ୍ଟି ଚମ୍ପା, କାଜୁବାଦାମ ଗଛ, ପାଞ୍ଚ ପ୍ରକାରର ମନ୍ଦାର ଗଛ ଇତ୍ୟାଦି ବୃକ୍ଷ ଚାରା ଅନ୍ତର୍ଭୁକ୍ତ। ତାଙ୍କ ଏହି ସେବା ମନୋଭାବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନା, ଶ୍ରୀଜଗନ୍ନାଥଙ୍କ ଲାଗି ଖଣ୍ଡୁଆ ପାଟ ଉପଢୌକନ ଆକାରରେ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିଥିଲେ। ଗୋରୁଆଳ ପଞ୍ଚାୟତ ଅନ୍ତର୍ଗତ ଆଳିପଡ଼ାଠାରେ ଅବସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାକୁ ଯାତାୟତ ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 2019 ରଥଯାତ୍ରା ପୂର୍ବରୁ ଜିଲ୍ଲାପାଳ ଗୋଶାଳା ପରିଦର୍ଶନରେ ଯାଇ ଗୋଶାଳାକୁ ରାସ୍ତା ନଥିବା ଦେଖିବା ପରେ ରାସ୍ତା କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଦନୁଯାୟୀ ଏବେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ସହରର ରାସ୍ତାଘାଟ ବୁଲି ପର୍ଯ୍ୟଟକ ତଥା ସ୍ଥାନୀୟ ଅଧିବାସୀଙ୍କୁ ଆହତ କରୁଥିବା ବୁଲା ଗାଈଗୋରୁ ଷଣ୍ଢଙ୍କ ମଧ୍ୟରୁ ପ୍ରାୟ 136 ଗାଈଗୋରୁଙ୍କୁ ସମ୍ପୃକ୍ତ ଗୋଶାଳାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା। ଗୋଶାଳା ନିକଟରେ ଥିବା 10 ଏକର ପରିମିତ ସରକାରୀ ଜମିରେ ଜିଲ୍ଲା ପ୍ରାଣୀଧନ ଚିକିତ୍ସାଧିକାରୀଙ୍କ ସହାୟତାରେ ଗୋମାତାଙ୍କ ଖାଦ୍ୟ ନିମନ୍ତେ ଉନ୍ନତମାନର ଘାସ ଚାଷ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଗୋବଂଶ ଏବଂ ପର୍ଯ୍ୟଟକଙ୍କ ଯାତାୟତ ପାଇଁ ଇଡ୍କୋ ରୋଡ୍ ଠାରୁ ଗୋଶାଳା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଗକୁ ଗୋଶାଳା ପରିସରକୁ ଆଲୋକୀକରଣ କରାଯିବା ସହ ଏକ ପୋଖରୀ ନିର୍ମାଣ କରାଯିବ ବୋଲି ଜଣାଯାଇଛି। ଜିଲ୍ଲା ପ୍ରଶାସନର ଏହି କାର୍ଯ୍ୟ ପାଇଁ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ପଣ୍ଡିତ ବିଷ୍ଣୁ ଚରଣ ପଣ୍ଡା କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀ ଜଗନ୍ନାଥ ଐତିହ୍ୟ ଶତକ ପୁସ୍ତକର ବଙ୍ଗଳା ଅନୁବାଦ ଲୋକାର୍ପିତ ହୋଇଛି। ଶ୍ରୀ ହରିହରାନନ୍ଦ ଗୁରୁକୁଳମ ଠାରେ ସ୍ୱାମୀ ପ୍ରଜ୍ଞାନାନନ୍ଦ ମହାରାଜ ଏହି ପୁସ୍ତକକୁ ଲୋକାର୍ପିତ କରିଛନ୍ତି। କୋଭିଡ ନିୟମ ମଧ୍ୟରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପ୍ରଫେସର ଡକ୍ଟର ସୁଜାତା ମିଶ୍ର, କବି ସବିତା ରଥ, ଆନ୍ଧ୍ରପ୍ରଦେଶର କେନ୍ଦ୍ରୀୟ ଟ୍ରାଇବାଲ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଟିଭି କଟ୍ଟିମଣି, ପ୍ରଶାସନିକ ଅଧିକାରୀ ଡକ୍ଟର ଏନ୍ଭିଏସ୍ ସୂର୍ଯ୍ୟନାରାୟଣ ଓ ଭାରତୀ କଟ୍ଟିମଣି ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ଲିଖିତ ମୂଳ ଓଡ଼ିଆ ପୁସ୍ତକର ଅନୁବାଦ କରିଛନ୍ତି ଶ୍ରେୟା ହାଲଦାର। କୋଲକାତାର ପ୍ରଭା ପ୍ରକାଶନୀ ଦ୍ୱାରା ଏହି ପୁସ୍ତକ ପ୍ରକାଶିତ ହୋଇଛି। ଏହି ସାରସ୍ୱତ ସମାରୋହରେ ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ଉତ୍ସବରେ ଗୁରୁକୁଳମର ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ବିଜେଡି ଆରମ୍ଭ କରିଦେଇଛି ସାଂଗଠନିକ ପ୍ରସ୍ତୁତି। ଜିଲ୍ଲାରେ ଦଳକୁ ଅଧିକ ସୁଦୃଢ, ସକ୍ରିୟ ଓ କର୍ମକ୍ଷମ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ଦଳର ଆଗଧାଡ଼ିରେ ଥିବା ଯୁବନେତାମାନଙ୍କୁ ବିଭିନ୍ନ ପଦପଦବୀରେ ଅବସ୍ଥାପିତ କରାଯାଇଛି। ଜିଲ୍ଲା ପାଇଁ ନିଯୁକ୍ତ ହୋଇଛନ୍ତି 9 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ ଓ 17 ଜଣ ସମ୍ପାଦକ। ପୂର୍ବତନ କାଉନସିଲର ତଥା ଦଳର ଅନ୍ୟତମ ପ୍ରଭାବଶାଳୀ ଯୁବନେତା ଜମେଶ୍ୱର ମହାନ୍ତିଙ୍କୁ ସମ୍ପାଦକ ରୂପେ ନିଯୁକ୍ତ କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ମହାନ୍ତି ଦଳକୁ ସୁଦୃଢ ଓ ବ୍ୟାପକ କରିବା ଦିଗରେ ଉଦ୍ୟମ କରି ଆସିଛନ୍ତି। କାଉନସିଲର ରୂପେ ସେ ବହୁଜନ ହିତକର କାର୍ଯ୍ୟ କରିଥିବା ବେଳେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ୱାର୍ଡ ଅନ୍ତର୍ଗତ ବଳିଆପଣ୍ଡା ବସ୍ତି ଅଞ୍ଚଳରେ ବହୁ ସଂଖ୍ୟକ ଭୋଟର ରହିଛନ୍ତି। ସେମାନଙ୍କୁ ଶ୍ରୀ ମହାନ୍ତି ଦଳର ଦୃଢ ସମର୍ଥକ କରାଇବାରେ ସକ୍ଷମ ହୋଇଛନ୍ତି। ବଳିଆପଣ୍ଡା ବସ୍ତି ଅଞ୍ଚଳର ବିକାଶରେ ତାଙ୍କର ଉଲ୍ଲେଖନୀୟ ଭୂମିକା ରହିଆସିଥିବାରୁ ତାଙ୍କୁ ଜିଲ୍ଲା ସମ୍ପାଦକ ପଦବୀରେ ଅବସ୍ଥାପିତ କରାଯାଇଛି। ଏଥିପାଇଁ ଶ୍ରୀ ମହାନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡିର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଓ ଜିଲ୍ଲା ସଭାପତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
पुरी सहर को स्वच्छ सुंदर करिया पई विभिन्न अनुष्ठान पक्षर उद्यम करा जाउची। जिला प्रशासन रो पवित्र पुरी गर्व आमरी अभियान को सफल करिया पई आगे आछन्ति विभिन्न अनुष्ठान। गुरुवार दिन स्थानीय नागाकोट जगा पक्षर स्वच्छता संपर्क रे जनसाधारण को सचेतन करिया पई बाहर करा जायतिला एक शोभा यात्रा। स्वच्छ पुरी गर्व आमरी महाप्रसाद को सम्मान देबा, पॉलिथिन व्यवहार ठारु दूरे रहिबा, एणे तेणे अलिया फिंगिबा नाही आदि स्लोगान उल्लेख थिबा ब्यानर धरी जागार सदस्य माने शोभायात्रा रे अंशग्रहण करथिले। दक्षिण द्वारु आरंभ होइथिबा एही शोभायात्रा बालिसेर बाराही मंदिर पर्यंत जाइथिला। जागार कर्मकर्ता तथा साहिर वरिष्ठ ओ मुरबी श्रेणीय व्यक्ति विशेष माने एही सचेतनता शोभायात्रा रे शामिल होइथिले। होटल गजपति एक आनंदमय रहणी व्यवस्था। विलासपूर्ण प्रकोष्ठ, विश्वश्रेणीय सुविधा और आत्मीयता, अतिथि समाहार नहीं होटल गजपति। तासंग को विविध व्यंजन रेस्टोरेंट, सुसज्जित सम्मेलन कक्ष, डांस फ्लोर, 24 घंटिया रूम सर्विस, सेफ डिपोजिट बॉक्स, लंड्री सर्विस और ट्रैवल डेस्क। ये सब नहीं आपन को स्वागत अपेक्षार होटल गजपति न्यू मेराइन ड्राइव रोड बड़िया पंडा पुरी। सौभाग्य ऐश्वर्य और संपदर देवी महालक्ष्मी को स्वतंत्र पूजा अर्चनार मास हेउछि मार्गशीर मास। मार्गशीर मास गुरुवार रे पालित होइछि घरे घरे माणवसा पर्व। गृहिणी माने शुद्धपूत और भक्तिभाव सहकारे महालक्ष्मी को अर्चना करिछन्ति। आज तृतीय गुरुवार रे घरे घरे माणवसा जाइछि। महालक्ष्मी को मूर्ति स्थापना करा जिबा सह माण बसा जाई महालक्ष्मी को अर्चना करा जायछि। गृह सम्मुखरे ओ माण बसा जाउथुवा प्रकोष्ठ सम्मुखरे अंकन करा जायथिला झोटी चिता, महालक्ष्मी को पाद पद्म, डाली लता ओ फूल आदि चित्र रे चित्रित करा जायथिला गृहांगन। झोटी चित्रित कोठी उपरे नूतन वस्त्र पका जाई नुआ धान अरुआ चाउल रखा जायथिला। धान उपरे पीढ़ा पका जाई धान भर्ती माण रखा जायथिला। माण को नववस्त्र रे नववधु भली सजाई दिया जाई धान उपरे महालक्ष्मी को मूर्ति को संस्थापित करा जायथिला। माण रे लागी करा जायथिला गेंडु और अन्यान्य पुष्प रे निर्मित सुदृश्य टाहिया, नुआ धान मेंटा ओ कसी मूला। परंपरा अनुजाई महालक्ष्मी को नैवेद्य आकार रे विभिन्न फलमूल, मुआ, दही, साकर, मूला ओ विभिन्न व्यंजन अर्पण करा जायथिला। पूजा स्थल रे पाठ करा जायथिला लक्ष्मी पुराण। आसंता ओढ़ण षष्ठी रे श्रीजीव मानंकु घोड़ लागी करा जीव। विभिन्न पार्श्व देवदेवी मध्य घोड़ लागी हेबे। ओढ़ण षष्ठी उपलक्षे श्रीजीव मानंक पई संप्रति घोड़ प्रस्तुति चलीछि। दर्जी सरदार प्रकाश महापात्रंक तत्वावधान रे घोड़ प्रस्तुत करा जाउछि। पतनी गीत गोविंद पाटरे तैयारी करा जाउछि घोड़। उल्लेख योग्य जे श्रीजीव मानंक घोड़ प्रस्तुति रे चारोटी गीत गोविंद पाट और छटी पतनी व्यवहृत होइथाय। शुक्रवार दिन घोड़ प्रस्तुति शेष होई श्रीमंदिर नाजीरंक जिम्मा दिया जीव। घोड़ प्रस्तुति पई अन्यून 1500 टंका पारिश्रमिक मिलिबा कथा, मात्र श्रीमंदिर 300 टंका ए बाबदरे प्रदान करुछि। तबे एहाकु महाप्रभुंकर एक सेवा रूपे ग्रहण करी पारिश्रमिक विषय रे विचार न करी घोड़ प्रस्तुत करुछु बोली कहंति दर्जी सरदार प्रकाश महापात्र। बर्तमान जेहेतु महाप्रभुंक ओढ़ण षष्ठी सकाश महाप्रभु जेहेतु महाप्रभु शीतर आज मैंने हारिंट से महाप्रभु घोड़ प्रस्तुति कार्य चली आम सब जो कार्य होता है आम गड़ा मैंने बैसे सूताफुटा ईरे कार्य हुए पतनी गीति गोविंद पाट आउ यू कार्य को लेकिन आम सब कार्य करमी या दे गरुड़ी दखली खेली काकुड़ी खाई सब भीत गुंचार नृसिंह एम सब महाप्रभु दखली खेली एम सब अनेक सब मंदिर भितर जिते देवादेवी अच्छा चतुर्थ मूर्ति सह समस्त कार्य होता है जमीक आम थोड़ पहाड़ी आम तीन टाइम मुदिरथ गोटे आमती सब अनेक जिन महाप्रभु सब रही है एमती आम पाटर महाप्रभु मैं आग प्रथम जो षोल हाथी चारिपटिया चार्टा जो चारिड़ा चार्टा तापर हूँ एगार हाथी जो चारिपटिया चार्टा तापर पुणी गीति गोविंद पाटर महाप्रभु सब ये सीतार ये कराए आ पुणी 72 हाथ अच्छे 36 हाथ पे दीटा
ଏଇଭଳି ସବୁ ତାପରେ ମହାପ୍ରଭୁ ଯେତେବେଳେ ପ୍ରଥମେ ଆଗ ଯେତେବେଳେ ତାଙ୍କର ମହାପ୍ରଭୁଙ୍କୁ କାର୍ଯ୍ୟ ହେବ ମହାପ୍ରଭୁଙ୍କର ସେ ସିଂହାସନ ଉପରେ ଆଗ ତାଙ୍କର ସେ କନା ପକାଇକି ତାପରେ ତାଙ୍କର ସବୁ ଇଏ କରିକି ତାଙ୍କର ସବୁ ଘୋଡ଼ା ପ୍ରସ୍ତୁତି କାର୍ଯ୍ୟ ହୋଇଥାଏ। ଏସବୁ ଯେଉଁ ସୂତାପଟା ଏସବୁ ଆମର ଯେଉଁ କାର୍ଯ୍ୟ ହେଉଛି 32 ସୂତାପଟାରେ ଆଉ ପାଟ ଇଏ ଯେଉଁ ଆମର ଗୀତିଗୋବିନ୍ଦ ହେଉଛି 4 ପାଟ ଆଉ ପତ୍ନୀ ହେଉଛି 6 ପତ୍ନୀ ଏସବୁ କାର୍ଯ୍ୟ ସମାପ୍ତି ହୁଏ। ବର୍ତ୍ତମାନ ଏଇ କାର୍ଯ୍ୟ ଆମକୁ 2 ଲାଗିଥାଏ। ବର୍ତ୍ତମାନ ଆମ ଓଢ଼ଣ ସୃଷ୍ଟି ଆମର ଦିନେ ଥାଇକି ଆମେ କାର୍ଯ୍ୟ ଆମେ ଯୋଗାଇଥାଉ ଆଉ ସେଥିପାଇଁ ମନ୍ଦିର ପ୍ରଶାସନକୁ ଆମେ ଆମ ନାଜିରି ଯିଏ ଅଛନ୍ତି ତାଙ୍କ ଜିମାରେ ଆମେ ଦେଇଥାଉ। ଦେଖନ୍ତୁ ଏଇ ଯେଉଁ ଆମର ଯେଉଁ ମହାପ୍ରଭୁ ଯେଉଁ କାର୍ଯ୍ୟ ହେଉଛି ଯେହେତୁ ଦୁଇ ଦିନ କାର୍ଯ୍ୟ ହେଲା ବେଳକୁ ଗୋଟେ ଯଦି ଗୋଟେ ଇଏ ହେଲେ ଟଙ୍କା 600-700 ହେଲା ବେଳକୁ ଟଙ୍କା 1,500 ମୁଁ ପାଇବା କଥା। ବର୍ତ୍ତମାନ ମନ୍ଦିର ତରଫରୁ ଆମେ ଟଙ୍କା 300 ମିଳୁଛି। 300 ଟଙ୍କା ସାଙ୍ଗେ ନାହିଁ ମହାପ୍ରଭୁ ତ କାର୍ଯ୍ୟ କରୁଛୁ ଆଉ ଯେମିତି କରୁଛୁ ଆଉ ସେ 300 ମିଳୁ କି ଯାହା ମିଳୁ ନ ମିଳୁ ଏମିତି ତ କାର୍ଯ୍ୟ କରିବୁ ଆଉ ସବୁ ମାନେ ଯେଉଁ ଯାହା ସବୁ ପାଟ ସବୁ ସୂତାପୁଟା ପତ୍ନୀ ଏସବୁ ମନ୍ଦିର ପ୍ରଶାସନ ସବୁ ଯୋଗେ ଆମେ ସବୁ କାର୍ଯ୍ୟ କରିଥାଉ। ଗତ 24 ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74% ଥିବା ବେଳେ ଅପରାହ୍ନରେ 70% ରହିଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।